କାହିଁ ସେ ମିଛ କଥା ଗୁଡା କହୁଛୁ ତୁ ମତେ କଣ କରିଛୁ କଣ କହିଲୁ ମୁଁ ତତେ ମିଛ କହୁଛି ଆଉ ମେଡିକାଲ ଗଲେ ତତେ 5 ଥର କଲ୍ କଲି ଥରେ କାହିଁ ଦିଥର ନାହିଁ ଇଏ ପୁଣି ମତେ 5 ଥର କଲୁ ଇଏ ବାପା ତୁ ଯଦି ମତେ 5 ଥର କଲ୍ କଲୁ କାହିଁ ମୋର ତ ଥରେ ହେଲେ ବାଜିନି ଥରେ ବାଜିନି କାହିଁ ମୋର ତ ଥରେ ରିଙ୍ଗ ହଉଛି କାହିଁ ୟାର ଆସିଲ अरे बाबा तुम तो हम लोग काईची तू कोणती मनुको मनु हरुती ଆଉ କିଏ ମତେ ଉଡତି ହଲଉଛି କିଏ ମୁଁ ତ କାଇଁ ଜାଣି ପାରୁନି ବାପା अरे बाबा ହଁ ହଁ तुम ଗୋଟେ କଥା ଜାଣିଲନି ଏଇ ସେରାଗଡ ଜିତୁ ଗୌଡ ଏମିତି ଗୋଟେ ଟୋକି ଆଣିଛି କମେଡିଆନ ପାଇଁ ରିଏଲସି ଶୋ ରେ ଟିକେ ସୁନ୍ଦର ଦେଖାଯାଉଛି ଆଉ ଟିକେ ଅଧିକା ସୁନ୍ଦର ଟୋକିଟା କିଏ ତମେ କିଏ ବୁଲୁନା ତମେ ଇଏ ନା ମୁଁ ତୁମକୁ କହିଥିଲି ପରା ମୋ ବାପାଙ୍କୁ ଓ ସତରେ ତମେ ବୁଲୁବୁଲା ତମକୁ କହିଥିଲି ପରା ମୋ ବାପା ହଉଛନ୍ତି ଓଡ଼ିଶାର ଜଣେ ବିଖ୍ୟାତ ହୁତୁହୁତିଆ କଳାକାର କଣ କହିଲ ତମେ ମୋ ବାପାଙ୍କୁ ଟିଭିରେ ଦେଖିଲ ସରି ବୁଲୁବୁଲା ମୋ ବାପା ଟିଭିରେ ନୁହଁ ରେଡିଓରେ ଆସନ୍ତି ମୁଁ ତୁମକୁ କହୁନଥିଲି ଆମ ଗାଁ ସାଲିଆ ସାହି ବସ୍ତିର ମୋ ବାପା ହଉଛନ୍ତି ଜଣେ ବିଶିଷ୍ଟ ସୁଖ୍ୟାତ ହୁତୁହୁତିଆ ଘୋଡ଼ା ନର୍ତ୍ତକ ଟିକେ ଘୋଡ଼ା ନର୍ତ୍ତକ ହଉ ଶିବୁ ଭାଇ ଟିକେ ଘୋଡ଼ା ନର୍ତ୍ତକ ମ୍ୟୁଜିକଟା ହଉ ଆମର ପରିଚାଳକ ମହେଶ୍ୱର ରାଉତ ତାକୁ କହି ଏ ମ୍ୟୁଜିକ ସେଟାର ଫୁଲ୍ ପେମେଣ୍ଟ କରିଦେଲା ଭଲ ମ୍ୟୁଜିକ ପକଉଛନ୍ତି ମୋ ବାପାଙ୍କ କେବଳ ଗୋଟିଏ ଚିଠ୍ ସିଏ ଯାହାକୁ କହିଲେ ସିଏ ଜଣେ ବିଶିଷ୍ଟ କଳାକାର ହୋଇଥିଲା